ଆରବ କଟକ ସହରରେ ଗୋଟେ ଇଞ୍ଜିନିୟର କଲେଜରେ ପଢ଼ୁଥିଲା। ସେଇ କଲେଜରେ ଗୋଟେ ଝିଅର ମଧୁର କଣ୍ଠ ଶୁଣି ଆରବ ତା ପାଖକୁ ଗଲା। ସେ ଝିଅଟିର ନାଁ ଥିଲା ଇତି। ଆଉ ଆରବ ଇତିକୁ ଦେଖି ଭଲ ପାଇ ବସିଲା। ଇତି ଆରବର ମିଠା ମିଠା କଥା ଶୁଣି ସେ ମଧ୍ୟ ଆରବକୁ ଭଲ ପାଇ ବସିଲା। ତାପରେ ସେ ଦୁଇଜଣ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ ଆଉ ବହୁତ ବୁଲାବୁଲି କଲେ। ସେ ଦୁଇ ଜଣଙ୍କର ଇଞ୍ଜିନିୟର ପଢ଼ା ଶେଷ ହୋଇଗଲା। ହଠାତ୍ ଆରବର ବାପାର ଟ୍ରାନ୍ସଫର ଭୁବନେଶ୍ୱରକୁ ହୋଇଗଲା। ଏବେ ସେ ଦୁଇ ଜଣଙ୍କୁ ଅଲଗା ରହିବାକୁ ପଡ଼ିଲା। ନା ମିଳାମିଶା ହେଲା, ନା ଦୁହେଁ ଦୁହିଁଙ୍କୁ ଦେଖା ହେଲେ। ଭୁବନେଶ୍ୱରକୁ ଟ୍ରାନ୍ସଫର ହେଲା ପରେ ଆରବ କେବଳ ଫୋନରେ ହିଁ ଇତି ସହ କଥାବାର୍ତ୍ତା ହେଉଥିଲା। ଏମିତି ସବୁବେଳେ ଇତି ଆରବର କଲ୍କୁ ୱେଟ୍ କରିଥାଏ ଆଉ ଆରବ କଲ୍ କରି ଇତି ସହ କଥା ହୋଇଯାଏ। ହଠାତ୍ ଦିନେ ଇତି ଆରବର କଲ୍କୁ ୱେଟ୍ କରିଥାଏ, କିନ୍ତୁ ଆରବର କଲ୍ ଆସିନଥିଲା। ଆରବର କଲ୍ ନ ଆସିବାରୁ ଇତି ଆରବକୁ କଲ୍ କଲା, କିନ୍ତୁ ଆରବର ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ଇତି ବହୁତ ବାର ଟ୍ରାଏ କଲା, କିନ୍ତୁ ଆରବର ଫୋନ୍ ସୁଇଚ୍ ଅଫ୍ ଦେଖାଉଥିଲା। ହଠାତ୍ ଗୋଟେ ମାସ ପରେ ଆରବର ମା ଦାମିନୀ ଇତିକୁ କଲ୍ କରି କାନ୍ଦି କାନ୍ଦି କହୁଥାଏ, ଇତି, ମୁଁ ଆରବର ମା କହୁଛି। ଗୋଟେ ମାସ ପୂର୍ବରୁ ଆରବର ଆକ୍ସିଡେଣ୍ଟ ହୋଇଥିଲା। ସେଇ ଆକ୍ସିଡେଣ୍ଟରେ ଆରବର ଗୋଡ଼ ରହିଯାଇଛି। ଏବେ ସେ ଆଉ ଚାଲି ପାରୁନାହିଁ। ସେଇଠୁ ଇତି କୁହେ, ମୁଁ ଆରବକୁ ଦେଖା କରିବାକୁ ଚାହୁଁଛି। ସେଇଠୁ ଇତି ଆରବକୁ ଦେଖା କରିବା ପାଇଁ ଭୁବନେଶ୍ୱର ଗଲା। ଇତି ଆରବକୁ ଦେଖିଲା ପରେ ତା ଆଖିରୁ ଲୁହ ଆସିଯାଉଥିଲା। ସେଇଠୁ ଆରବ କୁହେ, ଇତି, ତୁମେ କେମିତି ଅଛ? ଇତି କୁହେ, ଆରବ, ମୁଁ ତୁମ ବିନା କେମିତି ବଞ୍ଚିବି? ସେଇଠୁ ଆରବର ମା ଦାମିନୀ ଆସି ଇତିକୁ ସବୁ କଥା କହିଲା। ଆଉ ଇତି ସବୁ କଥା ଶୁଣି ସେ ଆରବକୁ ଛାଡ଼ି ପାରିବନି ବୋଲି ନିଷ୍ପତ୍ତି ନେଲା। ଏବେ ଆରବ ଆଉ ଇତି ଏକାଠି ରହିଲେ ଏବଂ ସେ ଦୁଇଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଆଉ ଇତି ଆରବର ବହୁତ ଯତ୍ନ ମଧ୍ୟ ନେଲା।